ଡମାଗୁଡ଼ା ଗ୍ରାମର ସୋଲାର ଟାଙ୍କି ଅଚଳ, ଗ୍ରାମବାସୀ ବର୍ଷା ଦିନରେ ମଧ୍ୟ ପାଣି ପାଇଁ ଚିନ୍ତା କରୁଛନ୍ତି। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଲୋକେ ପାଣି ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଆଜକୁ ଚାରିଦିନ ହେବ ଅଚଳ ଅବସ୍ଥାରେ ପଡ଼ିରହିଛି ଖୁଦେଗିରି ବ୍ଲକ ଅନ୍ତର୍ଗତ କଳିଙ୍ଗା ଗ୍ରାମ ପଞ୍ଚାୟତର ଡୁଗୁଡ଼ିପାରିର ଡମାଗୁଡ଼ା ଗ୍ରାମରେ ଥିବା ସୋଲାର ଟାଙ୍କି। ଏହି ସୋଲାର ଟାଙ୍କି ଉପରେ ଡୁଗୁଡ଼ିପାରି ଗ୍ରାମର ତିନିଗୋଟି ସାହିର ବା ଡମାଗୁଡ଼ା, ରେଙ୍ଗାସାହି ଓ ଦୁବେସାହିର ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରୁଛନ୍ତି। ବର୍ତ୍ତମାନ ଗ୍ରାମବାସୀ ପାଣି ନ ପାଇଁ ଅଧା କିଲୋମିଟର ଚାଲି ଚାଲି ଯାଇ ଚୁଆଁ ପାଣିକୁ ପିଇବା ପାଇଁ ବ୍ୟବହାର କରୁଛନ୍ତି। ବର୍ଷା ଦିନ ହୋଇଥିବାରୁ ଚୁଆଁରେ ବାହାର ଦୂଷିତ ଏବଂ ଅସମ୍ପୂର୍ଣ୍ଣ ବାହାର ଏବଂ ସମ୍ପୂର୍ଣ୍ଣ କାଦୁଆ ପାଣି ଚୁଆଁ ଭିତରକୁ ପଶୁଛି। କୌଣସି ଉପାୟ ନ ପାଇଁ ଶେଷରେ ବାଧ୍ୟ ହୋଇ ସେହି ପାଣିକୁ ବ୍ୟବହାର କରିବା ଫଳରେ ଅନେକ ପିଲାମାନଙ୍କୁ ଥଣ୍ଡା, ଜ୍ୱର ଓ ତଳ ଛାଡ଼ା ହେଉଥିବା ଗ୍ରାମବାସୀ କହିଛନ୍ତି। ଏଣୁ ଯଥାଶୀଘ୍ର ଏହାକୁ ମରାମତି କରିବା ନିମନ୍ତେ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ନମସ୍କାର, ମୋ ନାଁ ହେଉଛି ଲିନୁମା ଦିଗାଳ, ଜି ଉଦୟଗିରି କଳିଙ୍ଗା ଡୁଗୁଡ଼ି ପାରିର। ସୋଲାର ପାଣି ଚାରି ଦିନ ହେଲାଣି ଆଉ ବନ୍ଦ ହେଇକି ଅଛି, ଆଉ ପାଣି ଆମେ ପାଉନୁ। ଆମେ ବର୍ତ୍ତମାନ ଛୁଆ ପାଣି କାଦୁଆ ପାଣି ପିଉଛୁ। ଆମ ସାହି ଭିତରେ ଆମେ 150 ପର୍ଯ୍ୟନ୍ତ ଆମେ ଲୋକମାନେ 150 ପରିବାର ଆମେ ଅଛୁ। 150 ପରିବାର ଭିତରେ ଆମେ ବେଶୀ ଅସୁବିଧା ହେଉଛୁ ପାଣିର। ଶୀଘ୍ର ଆମ ପାଇଁ କରିଦେଲେ ଆମକୁ ଭଲ ହେବ। ଆଉ ଆଜ୍ଞା ନମସ୍କାର, ମୁଁ ସୁମନ୍ତ ଦିଗାଳ କଳିଙ୍ଗା ଡୁଗୁଡ଼ିପାରରୁ କହୁଅଛି। କାରଣ କ'ଣ, ଆମର ଅସୁବିଧା ହୋଇଛି। ଆମେ ସୋଲାର ପ୍ରାୟ ଚାରି ପାଞ୍ଚ ଦିନ ହେଲାଣି ଖରାପ ହେଇକି ଅଛି। ଆମେମାନେ ପ୍ରାୟ ଚାରି ସାହିର ପ୍ରାୟ ଆମେମାନେ ଅଛୁ, 150 ପରିବାର ଅଛୁ। ବହୁତ ହଇରାଣ ହେଉଛୁ ଆଜ୍ଞା। ଆମେ କ'ଣ କରିବୁ, ପ୍ରାୟ ଅଧ କିଲୋମିଟର ଦୂରକୁ ଯାଇକି ସେ ଚୁଆଁ ପାଣି ଅଛି, ସେ ଏଠାର ଗୁଳିଆ ପାଣି ଖାଇବାକୁ ପଡ଼ୁଛି। ଆଉ ସେଥିପାଇଁ ଆପଣମାନଙ୍କୁ ଆମେମାନେ ଅନୁରୋଧ କରୁଅଛୁ, ଯଥାଶୀଘ୍ର ଏଇ ସୋଲାର କାର୍ଯ୍ୟଟା କରିଥିଲେ ଆମେମାନେ ଆପଣଙ୍କ ଠାରେ ଉପକୃତ ହେବୁ।